ଆସନ୍ତାକାଲି ଯେଉଁ ପୌର ନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ଆରମ୍ଭ ହେବ ଦିନ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତ ଆଜି ଯେଉଁ ପ୍ରସ୍ତୁତି ଚାଲିଛି ଇଭିଏମ୍ ଡିସ୍ପାଚ୍ ହେଉଛି ସେ ସମ୍ପର୍କରେ ଆପଣଙ୍କ ପାଖରେ କ'ଣ ବିସ୍ତୃତ ସୂଚନା ଅଛି ଟିକେ? ଆମ ପାଖରେ 62ଟି ବୁଥ୍ ଅଛି, 24ଟି ୱାର୍ଡ଼କୁ 62ଟି ବୁଥ୍, ସେଇଟା 38ଟା ଜାଗାରେ ଲୋକେଟେଡ଼, ସବୁ ଜାଗାରେ ଗୋଟେ ପ୍ରିଜାଇଡିଂ ଅଫିସର, ଫାଷ୍ଟ ପୋଲିଂ ଅଫିସର, ସେକେଣ୍ଡ ପୋଲିଂ ଅଫିସର, ଥାର୍ଡ଼ ପୋଲିଂ ଅଫିସର ପ୍ରତି ବୁଥ୍ରେ ଦିଆହେଇଛି। ଆଉ ସମସ୍ତଙ୍କୁ ଆଜି ଆମେ ମେଟେରିଆଲ୍ ଇସ୍ୟୁ କରୁଛୁ, ତା ସହିତ ଇଭିଏମ୍ ବି ଆମେ ତାଙ୍କୁ ଇସ୍ୟୁ କରୁଛୁ। କେତେଟା ସେନ୍ସିଟିଭ୍ ବୁଥ୍ ଅଛି ଯେଉଁ 72ଟା ବୁଥ୍? ଆମର ଯେତିକି ବି ବୁଥ୍ ଅଛି ଆମେ ପ୍ରାୟ ସବୁ ସେନ୍ସିଟିଭ୍ ହିସାବରେ ନେଇଛୁ, କାହିଁକି ଏଇଟା ଆମର ପୌର ନିର୍ବାଚନ ଏବଂ ସବୁଠି ଜନଗହଳି ଥାଏ, ତେଣୁକରି ଆମେ ସବୁଟାକୁ 72ଟି ଯାକ ବୁଥ୍କୁ ସେନ୍ସିଟିଭ୍ ହିସାବରେ କ'ଣ। ଆଉ କେତେଟା ହାଇପର୍ ସେନ୍ସିଟିଭ୍ ଅଛି? ହାଇପର୍ ସେନ୍ସିଟିଭ୍ ମୋର ଦେନ୍ 50% କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଆମେ ସବୁଟାକୁ ଇକ୍ୱାଲି ଏମ୍ଫାସିସ୍ ଦେଇକରି ତାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବ୍ୟବସ୍ଥା କରୁଛୁ। ଟୋଟାଲ କେତେ ଜଣ ଏମ୍ପ୍ଲୟ ଟୋଟାଲ ସାମିଲ ହେଉଛନ୍ତି ପ୍ରୋସେସ୍ରେ? ଆମର ଗୋଟେ ବୁଥ୍ରେ 4 ଜଣ ପୋଲିଂ ପର୍ସନାଲ୍ ରହୁଛନ୍ତି, ତା ସହିତ ଗୋଟେ ହୋମ୍ଗାର୍ଡ଼ ରହୁଛି, 2ଟା ବୁଥ୍ ଯେଉଁଠି ଅଛି ସେଠି ଜଣେ ହାବିଲଦାର କିମ୍ବା ESI ଦିଆହେଇଛି, ଏବଂ ଯେଉଁଠି ଜନଗହଳି ଜାଗାରେ ଜାଗା ଜାଣିକିରି 2-2ଟା ହୋମ୍ଗାର୍ଡ଼ ଆମେ। ଥ୍ୟାଙ୍କ ୟୁ ସାର୍।